ଚଳିତ ବର୍ଷ ଗୋଟେ ଆରମ୍ଭ ହେଉଛି ବିଜେଡ଼ିର ଗଣତନ୍ତ୍ର ପଦଯାତ୍ରା, ଏବଂ ଏହି ପଦଯାତ୍ରା ବ୍ରହ୍ମପୁରୀର ଚାପାଣୀ ପଞ୍ଚାୟତରୁ ଆରମ୍ଭ କରି ପଞ୍ଚତିରିଙ୍କ ପର୍ଯ୍ୟନ୍ତ ସଭାର ସଭାର ଆୟୋଜନ କରାଯାଇଛି। ଆମ ସହିତ ରହିଛନ୍ତି ଛତିଶଗଡ଼ର ଏହି ଗଣସମ୍ପର୍କ ପଦଯାତ୍ରା ମାଧ୍ୟମରେ କିଭଳି ଲୋକମାନଙ୍କ ପାଖରେ ସହିତ ବିଜେଡ଼ି ରହିପାରିବ ଏବଂ ଲୋକମାନଙ୍କ ସହିତ କିଭଳି ବିଜେଡ଼ି ଆଗାମୀ ଆଗକୁ ନିର୍ବାଚନ ଆସୁଛି, ଯଦି ବିଜେଡ଼ି କିଭଳି ରହିପାରିବ ସେଥିପାଇଁ ବର୍ତ୍ତମାନ ବିଜେଡ଼ି ଜନସମ୍ପର୍କ ପଦଯାତ୍ରା ଆମ ସହିତ ରହିଛନ୍ତି ଛତିଶଗଡ଼ ଶର୍ମା, ତାଙ୍କ ଠାରୁ ପ୍ରତିଜ୍ଞା ନେବା। ଆଜି ଛତିଶଗଡ଼ ଶର୍ମା ନେତୃତ୍ୱରେ ବ୍ରହ୍ମଗିରି ବିଜେଡ଼ିରେ ପଦଯାତ୍ରା କାର୍ଯ୍ୟକ୍ରମ କରାଯାଇଛି, ତାଙ୍କ ସହିତ ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା। ଆମ ସହିତ ରହିଛନ୍ତି ବିଜେଡ଼ିର ବରିଷ୍ଠ ନେତା ସଞ୍ଜୟ ଶର୍ମା, ଆଜି ତାଙ୍କ ନେତୃତ୍ୱରେ ମଧ୍ୟ ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା ଆଜ୍ଞା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଆହ୍ୱାନରେ ଆଜି ବ୍ରହ୍ମଗିରି ବିଜୁ ଜନତା ଦଳ ତରଫରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। 6 ଦିନ ଧରିକି ଚାଲିବ, 6ଟି ଜିଲ୍ଲା। ନିଶ୍ଚିତ ଭାବରେ ଆପଣମାନେ ଶୁଣିଥିଲେ ସଞ୍ଜୟ ଦାସ ବର୍ମାଙ୍କ ପ୍ରତିକ୍ରିୟା ରହିଥିଲା, ଏବଂ 6 ଦିନ ବ୍ୟାପୀ ମଧ୍ୟ ଏହି କାର୍ଯ୍ୟକ୍ରମ ଚାଲିବ। 28 ନମ୍ବର ଜୋନ୍ରେ ବର୍ତ୍ତମାନ ଏହି କାର୍ଯ୍ୟକ୍ରମ ଜାରି ରହିଛି, ଏବଂ ବିଜେଡ଼ି କିଭଳି ଆଗକୁ ଲୋକଙ୍କ ସହିତ ଯୋଡ଼ି ହୋଇପାରିବ ସେଥିପାଇଁ ମଧ୍ୟ ବିଜେଡ଼ିର ଏହି ପ୍ରୟାସ ରହିଛି।